ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ। ସକାଳୁ ସକାଳୁ ଉଠିକି ପ୍ରଥମେ ବସେଇଥିଲି କାଢ଼ା। ମୁଗ, ବୁଟ, ବାଦାମ ଭିଜେଇ ରଖିଥିଲି ରାତିରୁ, ତାକୁ ସିଝେଇବି ବୋଲି ଧୋଇଥିଲି। ଅଟା ଚକଟା ସରିଯାଇଥିଲା ଆଉ କୋବି କଟା ମଧ୍ୟ ମୋର ସରିଯାଇଥିଲା। ତାପରେ ଇଏ ଉଠି ଯାଇଥିଲେ। ପାଣି ପିଇ ସାରିବା ପରେ ତାଙ୍କୁ ନେଇ ଦେଇଥିଲି କାଢ଼ା। ତା ସହିତ ତାଙ୍କର ଭିଡ଼ିଓ ବି ଏଡ଼ିଟ୍ ଚାଲିଥିଲା। ସକାଳ 6:35 ହେଇଛି, ଫିର୍ ବି ବାହାରେ ଦେଖନ୍ତୁ ବହୁତ ସାରା କୁହୁଡ଼ି। ତାୱା ମୋ ପାଖରେ ଯେହେତୁ ନଥିଲା, ତ ମୁଁ ଏଇଥିରେ ହିଁ ରୁଟି ବନାଏ। ଆଜି ସଣ୍ଡେ ଥିଲା, ତ ଇଏ ହାଫ୍ ଡେରୁ ପଳେଇ ଆସିଥିଲେ। ଆମେ ବାହାରିବୁ ଏବେ ଯିବା ପାଇଁ ଡିମାର୍ଟ। ଡିମାର୍ଟରୁ କିଛି ଛୋଟ ମୋଟ ଜିନିଷ ଆଣିବାର ଥିଲା, ଡବା ଫବା ଆଣିବାର ଥିଲା ଜିନିଷପତ୍ର ରଖିବା ପାଇଁ। ତାପରେ ଏଇଠି ଦେଖନ୍ତୁ ଭଲ ଭଲ ଭ୍ୟୁଜ୍ ପୁରା ରାସ୍ତା ସାରା। ମାନେ ଆମେ ଆମ ରୁମ୍ଠୁ ଡିମାର୍ଟ ଯିବା ବାଟରେ ଗୋଟେ ଡ୍ୟାମ୍ ପଡ଼େ ଆଉ ସେ ଡ୍ୟାମ୍ ପାଖରେ ଥିଲା ବହୁତ ଭିଡ଼। ଏଠିକା ଲୋକ କ'ଣ କରନ୍ତି ନା, ଚେୟାର ଟେବୁଲ୍ ପକେଇକି ଖାଇବା ଦେବା ଅପେକ୍ଷା ବେଶୀ ସପ ପକେଇକି ତଳେ ତାରି ଉପରେ ଖିଆପିଆ ବେଶୀ କରନ୍ତି। ଯେଉଁମାନେ ଦୋକାନୀ ମାନେ ବି ଥାଆନ୍ତି, ସେମାନେ ବି ତ ପ୍ରାୟ ସେମିତି ହିଁ କରନ୍ତି। ମାନେ ତଳେ ଚଟେଇ ପକେଇ ତାରି ଉପରେ ଖାଇବା ପିଇବା ପାଇଁ ଦିଅନ୍ତି। ଆଉ ବହୁତ ଭିଡ଼ ଥିଲା ସେ ଡ୍ୟାମ୍ରେ। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ ଡିମାର୍ଟ ପାଖାପାଖି। ସେଠି ମଧ୍ୟ ଭିଡ଼ ଥିଲା ବହୁତ। ତାପରେ ଆମେ ପହଞ୍ଚିଗଲୁ, କିଛି ଜିନିଷ କିଣାକିଣି କଲୁ, ଡବା ଆଉ କିଛି ଗ୍ରୋସରୀ। ତାପରେ ଆମେ ଆସିଲୁ ଆଇସ୍କ୍ରିମ୍କୁ। ବାପରେ, ଏଠି ଯେଉଁ ଆଇସ୍କ୍ରିମ୍ର ରେଟ୍, ମାନେ ଗୋଟେ ଆଇସ୍କ୍ରିମ୍ 100 ଟଙ୍କା। ତାପରେ ଆଇସ୍କ୍ରିମ୍ ଖିଆଖିଇ କରି ସାରିବା ପରେ ଆମେ ବାହାରିଥିଲୁ ରୁମ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।